ଭୁବନେଶ୍ୱରରୁ ଜମସେଦପୁରକୁ ଉଡ଼ିଲା ବିମାନ। ସକାଳ 7:30ରେ ଉଡ଼ିଲା ପ୍ରଥମ ବିମାନ। ଉଡ଼ାଣ ସ୍କିମ୍ରେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଦୁଇଟି ମାର୍ଗକୁ ଯୋଗ କରି ଭୁବନେଶ୍ୱରରୁ ଜମସେଦପୁର ଓ ଅନ୍ୟଟି ଜମସେଦପୁରରୁ କଲିକତାକୁ ଏହି ବିମାନ ଉଡ଼ିବ। ଭୁବନେଶ୍ୱର ଜମସେଦପୁର କୋଲକାତା ବୁକିଂ ବର୍ତ୍ତମାନ ଆରମ୍ଭ ହୋଇଛି। ସମସ୍ତ ଅନ୍ତର୍ଭୁକ୍ତ ଭଡ଼ା 14 ଫେବୃଆରୀ 2023 ପର୍ଯ୍ୟନ୍ତ ବୈଧ ଅଫର ରହିଛି। ତେବେ ସୂଚନା ଅନୁଯାୟୀ ଇଣ୍ଡିଆ ୱାନ୍ ଏୟାର ବିମାନ ଯେଉଁ ଦର ଧାର୍ଯ୍ୟ କରିଛି ତାହା ହେଲା ଭୁବନେଶ୍ୱରରୁ ଜମସେଦପୁରକୁ 2999 ଟଙ୍କା, ସେହିଭଳି ଜମସେଦପୁରରୁ କଲିକତା 1999 ଟଙ୍କା ରହିଛି। ତେବେ ପୁନର୍ବାର କଲିକତାରୁ ଜମସେଦପୁର 1999 ଟଙ୍କା ହୋଇଛି ଏବଂ ଜମସେଦପୁରରୁ ଭୁବନେଶ୍ୱର 2999 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଅଫର କେବଳ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଆଜି ପ୍ରଥମ ଦିନରେ ବିମାନ 7:30ରେ ବାହାରିଥିବା ବେଳେ ପ୍ରତିଦିନ ଭୁବନେଶ୍ୱରରୁ 6:30ରେ ବାହାରି ଜମସେଦପୁରରେ 7:50ରେ ପହଞ୍ଚିବ। ସେହିଭଳି ଜମସେଦପୁରରୁ 8:15ରେ ଛାଡ଼ିବ, କଲିକତାରେ 9:20ରେ ପହଞ୍ଚିବ। ସେହିଭଳି ଭାବରେ କଲିକତାରୁ 10:10ରେ ବାହାରି ଜମସେଦପୁରରେ 11:15ରେ ପହଞ୍ଚିବ ବିମାନ ଓ ଜମସେଦପୁରରୁ ଅପରାହ୍ନ 12:45ରେ ବାହାରି ଭୁବନେଶ୍ୱରରେ ଅପରାହ୍ନ 2:05ରେ ପହଞ୍ଚିବ ବିମାନ। ଭୁବନେଶ୍ୱରରୁ ଜମସେଦପୁରକୁ 1 ଘଣ୍ଟା 20 ମିନିଟ୍ ଲାଗୁଥିବା ବେଳେ ଜମସେଦପୁରରୁ କଲିକତା 1 ଘଣ୍ଟା 5 ମିନିଟ୍ ଲାଗିବ। ପ୍ରଥମ ବିମାନରେ ଜମସେଦପୁରକୁ 5 ଜଣ, ଜମସେଦପୁରରୁ କଲିକତା 7 ଜଣ ଯାତ୍ରୀ ଯାଇଛନ୍ତି ବୋଲି ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387-82020.